ଫିଟ୍ ରହିବା ପାଇଁ ଅଧିକ ପାଣି ପିଉଛନ୍ତି କି? ବୋତଲ ବୋତଲ ପାଣି ଏକା ସାଙ୍ଗରେ ପିଉଛନ୍ତି କି? ଏହା ଆପଣଙ୍କ ପାଇଁ ବହୁତ କ୍ଷତି ହୋଇପାରେ। ଆମେ ପିଲା ଦିନରୁ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛେ, ଆମେ ଯେତେ ଅଧିକ ପାଣି ପିଇଥାଉ ସେତେ ସୁସ୍ଥ ରହିଥାଉ। କିନ୍ତୁ ଅଧିକ ପାଣି ପିଇବା ଆମ ପାଇଁ କ୍ଷତିକାରକ ହୋଇପାରେ। ପାଣି ପିଇବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅଧିକ ପାଣି ଗ୍ରହଣ ହେତୁ ଆପଣ ଅତ୍ୟଧିକ ହାଇଡ୍ରେସନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହାକୁ ଜଳ ନିଶା ମଧ୍ୟ କୁହାଯାଏ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏଠାରେ କହିବୁ ଯେ ଅଧିକ ପାଣି ପିଇବା ଆପଣଙ୍କ ସ୍ୱାସ୍ଥ୍ୟକୁ କିପରି କ୍ଷତି ପହଞ୍ଚାଇପାରେ। ଓଭର ହାଇଡ୍ରେସନ ହେତୁ ଆମର କିଡନୀ ମଧ୍ୟ ନଷ୍ଟ ହୋଇଯାଏ। ବାସ୍ତବରେ ଯେତେବେଳେ ଆମେ ଅଧିକ ପାଣି ପିଇଥାଉ, ଏହି କାରଣରୁ ଆର୍ଜିନାଇନ୍ ଭାସୋପ୍ରେସିନର ପ୍ଲାଜମା ସ୍ତର କମିଯାଏ, ଯାହା କିଡନୀର କାର୍ଯ୍ୟକ୍ଷମତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଏହିପରି ଅନେକ ଅଧ୍ୟୟନ କରାଯାଇଛି ଯେଉଁଥିରେ ଏହା ଜଣାପଡ଼ିଛି ଯେ ଓଭର ହାଇଡ୍ରେସନର କାରଣ କେବଳ ସାଧା ଜଳ ନୁହେଁ, ବରଂ ଯେତେବେଳେ ଆପଣ ଅଧିକ ଲୌହ ମିଶା ଜଳ ପିଅନ୍ତି ସେତେବେଳେ ଏଭଳି ସମସ୍ୟା ଦେଖାଯାଇଥାଏ, ଯେଉଁଥିପାଇଁ ଯକୃତ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ପାଣି ପିଇବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ପ୍ରଚୁର ପାଣି ପିଅନ୍ତି ତେବେ ଆପଣ ମଧ୍ୟ ହୃଦଘାତର ଶିକାର ହୋଇପାରନ୍ତି। ବାସ୍ତବରେ ଯେତେବେଳେ ଆପଣ ଅଧିକ ପାଣି ପିଅନ୍ତି, ଏହା ଶରୀରରେ ରକ୍ତର ପରିମାଣକୁ ବଢ଼ାଇଥାଏ, ଯାହା ହୃଦୟର ରକ୍ତବାହୀ ଉପରେ ସିଧାସଳଖ ଚାପ ପକାଇଥାଏ। ଅତ୍ୟଧିକ ଚାପ ଯୋଗୁଁ ହୃଦଘାତର ସମ୍ଭାବନା ବଢ଼ିଥାଏ। ତେଣୁ ଆମେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯେତେବେଳେ ଆପଣ ଆବଶ୍ୟକତା ଠାରୁ ଅଧିକ ପାଣି ପିଇବା ଆରମ୍ଭ କରନ୍ତି, ଏହି କାରଣରୁ ଶରୀରରେ ସୋଡିୟମର ମାତ୍ରା କମିବା ଆରମ୍ଭ କରେ, ଯାହା ପରେ ଜଳ ଓସ୍ମୋସିସ୍ ପ୍ରକ୍ରିୟା ମାଧ୍ୟମରେ କୋଷ ଗୁଡ଼ିକରେ ପ୍ରବେଶ କରେ। ଏହି କାରଣରୁ କୋଷ ଗୁଡ଼ିକରେ ଫୁଲା ସମସ୍ୟା ଦେଖାଦେଇଥାଏ। ଏହି ଅବସ୍ଥା ଅତ୍ୟଧିକ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ, ଯେପରିକି ମାଂସପେଶୀ, ଟିସୁ ଏବଂ ମସ୍ତିଷ୍କର କ୍ଷତି ଇତ୍ୟାଦି। ସେଥିପାଇଁ ଆମେ ଜଳର ଅତ୍ୟଧିକ ବ୍ୟବହାରରୁ ଦୂରେଇ ରହିବା ଉଚିତ।